ଆପଣଙ୍କୁ ସଂଘର୍ଷ ଟିଭିକୁ ଆଜି ସ୍ୱାଗତ କରୁଛୁ। ଆମ ସହିତ ଆଜି ଜିଲ୍ଲାର କିଛି ଯୁବନେତା ଅଛନ୍ତି, ଯେଉଁମାନେ ଆଜି ବିଚାର ରଖିଛନ୍ତି ଯେ ମାଲକାନଗିରି ଜିଲ୍ଲାର ବ୍ୟକ୍ତିଙ୍କୁ ମାଲକାନଗିରି ଜିଲ୍ଲାରେ ନିଯୁକ୍ତି ଦିଆଯାଉ, ଏହା ପଛରେ କ'ଣ ଅଭାବ ରହିଛି, କ'ଣ ସୁବିଧା ରହିଛି, ତାଙ୍କୁ ଆଜି ପଚାରି ବୁଝିବା। ନମସ୍କାର ଆଜ୍ଞା। ନମସ୍କାର। ଆପଣଙ୍କ ପରିଚୟଟା? ମୁଁ ରବି ରାଜେଶ, ସୋସିଆଲ ୱାର୍କର। ଆଚ୍ଛା, ଯୋଉ ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଆସିଛି, କ'ଣ କ'ଣ ଏଇ ବିଷୟ ଗୁଡିକ ଅଭାବ ରହିଲା ଯୋଦ୍ୱାରା ଆଜି ଆମ ଜିଲ୍ଲାରେ ଉଦୟମାନ ବ୍ୟକ୍ତି ମାନଙ୍କୁ ଆଜି ଚାକିରି ମିଳୁନାହିଁ? ଦେଖନ୍ତୁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି ଦୁଇଟା ଅଛି, କ୍ଲାସ ସି ଆଉ କ୍ଲାସ ଡି, ଚତୁର୍ଥ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ, ଯାହା ବି ପୋଷ୍ଟ ଯାକ ବାହାରୁଛି, ସେଇଟା ଟିଚର ବି ହଉ କି କ୍ଲରିକାଲ ହଉ କି ପୋଲିସ ହଉ, ଯାହା ଆମେ ଚାହୁଁଛୁ ଆମ ଜିଲ୍ଲାର ପିଲା ହିଁ ଆମ ଜିଲ୍ଲାକୁ ପାଆନ୍ତୁ, କାହିଁକି ନା ବାହାର ଜିଲ୍ଲାରୁ ଆସୁଛନ୍ତି। ଆଣ୍ଡିୱାଟର କୋରାପୁଟ ହଉଛି ଓଡ଼ିଶାର ଭାତ ହାଣ୍ଡି, ବହୁତ ଆଣ୍ଡିୱାଟର କୋରାପୁଟ ଛାଡ଼ିକିନା ବାହାର ଜିଲ୍ଲାର ବହୁତ ଲୋକ ଆସୁଛନ୍ତି, ଏଇଠି ପୋଷ୍ଟିଂ ପାଉଛନ୍ତି, ତାର ଉପଯୋଗ ନେଇକି 3-4 ବର୍ଷରେ ଲୋକାଲ ନେତାକୁ ଧରିକିନା ତାଙ୍କ ଗାଁକୁ ତାଙ୍କେ ପଳଉଛନ୍ତି। ତ ଆମର ଏଇଠି ପୁନର୍ବାର 3-4 ବର୍ଷ ପରେ ସେଇ ପୋଷ୍ଟ ସବୁ ଖାଲି ହଉଛି। ଆମ ଏରିଆର ଲୋକାଲ ଯୁବକ ମାନେ ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି, ଏଇଥିପାଇଁ ଯେ ଆମ ଏରିଆର ବିଇଡ କରିବା ପିଲାମାନେ ନିଜର ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଯାଇଛି, କଲେଜ ଏଇଠି ପୁରା କମ୍ପ୍ଲିଟେଡ, ବିଲ୍ଡିଂ କମ୍ପ୍ଲିଟେଡ, ବଟ୍ ଆଜି ପର୍ଯ୍ୟନ୍ତ ଏକାଡେମିକ ସେସନ ଷ୍ଟାର୍ଟ ହେଇପାରିଲା ନାହିଁ, ତାଠୁ ଦୁର୍ଭାଗ୍ୟଜନକ କଥା ନାହିଁ। ପିଲାମାନେ ଯାଇକିନା ଆନ୍ଧ୍ରାରେ ବିଏଡ୍ କରିକି ଆସୁଛନ୍ତି, ଏଇଠି ତାଙ୍କୁ ସେତିକି ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ କରିପାରୁନାହାନ୍ତି ବୋଲିକିନା ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ତାଠାରୁ ଦୁର୍ଭାଗ୍ୟଜନକ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ ବାଧ୍ୟ, ଆମେ ବାଧ୍ୟ କରୁଛୁ ତାଙ୍କୁ ଦେବା ପାଇଁ। ବିଷୟ ଥିଲା ଆମ ସହିତ ଯୋଉ ଯୁବ ସମାଜସେବୀ ଥିଲେ, ସେ କହୁଥିଲେ ଯେ ଯେତେବେଳେ ବି ନିଯୁକ୍ତି ପାଉଛନ୍ତି ବାହାର ଲୋକ ଆସି ପାଇଯାଉଛନ୍ତି, ଏବଂ 2-4-10 ବର୍ଷ ପରେ ନିଜର ସ୍ଥାନ ଭିତ୍ତିକ ରାଜନୈତିକ ଚାପରେ ସେମାନେ ପୁଣି ପଳଉଛନ୍ତି ତାଙ୍କ ଜାଗାକୁ, ଯେଉଁ ଖାଲିକୁ ସେଇ ଖାଲି ଆମର ଯୋଉ ଆଦିବାସୀ ଭାଇ ଭଉଣୀ ମାନେ ଅଛନ୍ତି ଶିକ୍ଷାର ପଛ ପୃଷ୍ଠାରେ ରହୁଛନ୍ତି, ତେଣୁକରି ସେମାନେ ଆଗେଇ ପାରୁଛନ୍ତି, ଏବଂ ଯୋଉ ଯୋଗ୍ୟତା ଦ୍ୱାରା ସେମାନେ ଆଉ ହଜାର ହଜାର ପିଲାଙ୍କୁ ବାହାର କରିଥାନ୍ତେ, ଯୋଗ୍ୟ ପାଇକିରି ସେମାନେ ଚାକିରି କରିଥାନ୍ତେ ବା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ବାହାରିଥାନ୍ତେ, ସେ ସବୁ ଜାଗା ଖାଲି ପଡୁଛି। ଆଚ୍ଛା, କହିବେ କି ଆମର ଜିଲ୍ଲାର ଯୋଉ ITI କଲେଜ ଗୁଡିକ ଅଛି ସେ ଉପରେ ଆପଣଙ୍କର କଣ ବିଚାର ରହିଛି? ଦେଖନ୍ତୁ ଆଜ୍ଞା, ଆପଣମାନେ ତ ଜାଣିଥିବେ ମାଲକାନଗିରି ଜିଲ୍ଲାରେ ଏଠିକାର ପିଲାମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ଗୋଟେ ବୃହତ BED କଲେଜ ତିଆରି ହେଲା, ଏବଂ ଦୀର୍ଘ ବର୍ଷ ଠାରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି BED କଲେଜ ହେଲା ପରେ ସେଟା କାର୍ଯ୍ୟକ୍ରମ ହଉନାହିଁ। ଭବିଷ୍ୟତରେ ଆପଣଙ୍କର GNM ANM ନର୍ସିଂହୋମ୍ ଯୋଉଟା ଗଭର୍ଣ୍ଣମେଣ୍ଟର ଥିଲା ସେଟାକୁ ମଧ୍ୟ ଏଠି ଠାରୁ ଉଚ୍ଛେଦ କରାଗଲା। ଏଠି ଶିକ୍ଷା କଥା କହିଲେ କେମିତି ଶିକ୍ଷା ହବ, ଶିକ୍ଷାର କୌଣସି ବ୍ୟବସ୍ଥା ନାହିଁ। ବିଗତ ଦିନ ମାନଙ୍କରେ ଆମର ଆପଣମାନେ ଦେଖୁଥିବେ ଚିତ୍ରକୋଣ୍ଡାରେ CTBD ମଧ୍ୟ ସ୍କୁଲ ଖୋଲା ହେଇଥିଲା, ଏବଂ ସେଟାକୁ ମଧ୍ୟ ଏବେ ବନ୍ଦ କରାଯାଇଛି। ତେଣୁ ଏ ଜିଲ୍ଲାର ପିଲା କୌଣସି ଉଚ୍ଚମାନର ଶିକ୍ଷା ନେବାରେ ବଞ୍ଚିତ ହଉଛନ୍ତି, ତେଣୁ ଆମ ଅନୁରୋଧ କରୁଛୁ ଯେ ଲୋକାଲ ପିଲାକୁ ହୁଏତ ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ଏଠି ନିଯୁକ୍ତି ଦେଲେ ଏ ପିଲାମାନେ ସ୍ୱାବଲମ୍ବୀ ହେବେ। ଆପଣମାନେ ଦେଖୁଥିବେ ନିୟରେଷ୍ଟ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରେ ଯେଭଳି ଭାବରେ ତାଙ୍କର ରାଜ୍ୟ ଭିତ୍ତିକ ନଥାଇକିରି ତାଙ୍କର ଜିଲ୍ଲା ଭିତ୍ତିକ ନିଯୁକ୍ତି ଅଛି, ଏବଂ ସେମାନେ କ୍ୟାଟେଗୋରି ସିଷ୍ଟମ ତିଆରି କରିଛନ୍ତି, କ୍ୟାଟେଗୋରି ବେସିସରେ ସେମାନଙ୍କୁ ଦେଉଛନ୍ତି, ତେଣୁ ସେ ସୁବିଧା ଯଦି ଆମର ଓଡ଼ିଶାରେ ହୁଏ ତାହେଲେ ନିଶ୍ଚିନ୍ତ ଭାବରେ ଆମର ପିଲା ଏ ମାଲକାନଗିରି ଜିଲ୍ଲା ପିଲା ନିଶ୍ଚିନ୍ତ ଭାବରେ ଉନ୍ନତ ହେବେ, ଏବଂ ଦାଦନ ଖଟିବା ତାରୁ ମୁକ୍ତି ପାଇବେ ବୋଲି ମୁଁ ଆଶା ରଖୁଛି। ବିଷୟ ଏହା ଥିଲା, ଗତ ସରକାର ଯେଉଁ ସବୁ ଭୁଲ କରିଦେଇଛନ୍ତି, ଯୋଉ ପାଇଁ ଆଜି ଯୋଉ ଯୁବ ସମାଜ ଆଜି ପସ୍ତଉଛି, ପୁଣି ଥରେ ଏହି ସରକାର ତାକୁ ସୁଧାରିବାକୁ ସେମାନେ ମୌକା ଦେଇଛନ୍ତି, ସରକାରଙ୍କୁ ସେମାନେ ସୂଚନା ଦଉଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି ଯେ ସେମାନେ ତାଙ୍କର ଯୋଉ ନିୟମ ଅଛି ସେ ନିୟମକୁ ପରିବର୍ତ୍ତନ କରନ୍ତୁ, ଜିଲ୍ଲାରେ ଯୋଉ ଶିକ୍ଷାର ବ୍ୟବସ୍ଥା ଗୁଡିକ ବନ୍ଦ ହେଇ ପଡ଼ିରହିଛି ତାକୁ ଅତି ଶୀଘ୍ର ଚାଲୁ କରାଯାଉ, ଯେଉଁ ଯୋଗ୍ୟ ପିଲାମାନେ ମାଲକାନଗିରି ଜିଲ୍ଲାରେ ରହିଯାଇଛନ୍ତି ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉ, ଉଚ୍ଚ ଶିକ୍ଷା ଏବଂ ଯୋଗ୍ୟତା ସହିତ ସେମାନଙ୍କୁ ସ୍ଥାନୀୟ ନିଯୁକ୍ତି ଦେଲେ, ମାଲକାନଗିରି ଯୋଉ ଆଦିବାସୀ ବହୁଳ ବ୍ୟବସ୍ଥା ଅଛି ଯେଉଁଠି କୋୟା ବଣ୍ଡା ଦିଦାଇ ଭଳିଆ ଆଦିବାସୀ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଭାଷା ବୁଝିପାରୁନାହାନ୍ତି, ସ୍ଥାନୀୟ ବ୍ୟକ୍ତି ବିଶେଷ ଯଦି ଚାକିରି କରନ୍ତି, ସ୍ଥାନୀୟ ପୁଅ ଝିଅମାନେ ଯଦି ଚାକିରି କରନ୍ତି ତାହେଲେ ସେମାନେ ସେମାନଙ୍କ ଭାଷା ବୁଝିପାରିବେ, ସେମାନଙ୍କ ଶିକ୍ଷାଗତ ଦୃଷ୍ଟିକୋଣରୁ ଆଗାମୀ ପିଢ଼ିକୁ ସେମାନେ ସୁଦୃଢ଼ କରିପାରିବେ, ଏବଂ ମାଲକାନଗିରି ଜିଲ୍ଲା ଉନ୍ନତି ହେଇପାରିବ। ମାଲକାନଗିରିରୁ ସଂଘର୍ଷ TV ରାମକୃଷ୍ଣ ଚୌଧୁରୀ।